ଏଟା ସାଜା ତୁ ଗଳେଇ ଦେଇକି ଆ ମୋ ପଇସା ଅଛି ମଧ୍ୟରେ ସେ ଚିନ୍ତା କଲାଣି ଏତେ ପଇସା ଦେଖୁ ମାମୁ କଣ କରୁଛନ୍ତି ମାମୁ ଅନେଇଲେ ଗୀତ ତ ଛାଡିଛି ଲାଇଟ୍ ଜଳିଲା ମୁଁ ଆସୁଛି ଏମିତି ଧରିଥିବୁ नहीं केक काटियोनी पुणी ତମେ ଏଇଟା ଧର ତମେ ତା ହାତକୁ ଧରିକି ଏଇଟା ଟିକେ ଧରେଇ ଦିଅ ତାକୁ ବସି ପଡ ନା ପଡ पाखु नहीं जी बसी समस्ते बसी पड़न माणिका सीट उठी जगह हाँ चलियो चाखिलानी ଆଉ କଣ सेल्फी ଏଇଠି ତାକୁ ନାଇଁ